ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 6 ବିଷୟ ଶିକ୍ଷା ଦୀକ୍ଷା ଆଲୋଚନା କରିବା। ଲେଖିଛନ୍ତି କିଏ? କବି ବୈଷ୍ଣବ ପାଣି। ତା ପୂର୍ବରୁ ମୁଁ କହି ରଖେ, ମୋର ଚ୍ୟାନେଲରେ ତୁମର ଓଡ଼ିଆ ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ ସମାଧାନ ଭିଡ଼ିଓମାନ ଅପଲୋଡ଼ ହୋଇଛି। ତୁମେ ହୋମ୍ ପେଜ୍କୁ ଯାଇ ପ୍ଲେଲିଷ୍ଟକୁ କ୍ଲିକ୍ କରି ସେସବୁ ଭିଡ଼ିଓ ଦେଖିପାରିବ ଏବଂ ଯଦି କେଉଁଠି କିଛି ଅବୁଝା ରହିଲା ତେବେ କମେଣ୍ଟ କରି ଜଣାଇବ। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବ। ଠିକ୍ ଅଛି, ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 1। ବାତ୍ସଲ୍ୟ ଗୀତି। ଚାଲ କବିତାଟିକୁ ଆବୃତ୍ତି କରିବା। ତୁ ମୋ କଳା କାଇଁଚ ସରଲ ବଣି ମାଗୁଛି ଲାଞ୍ଚ ଲୋ ମାଗୁଛି ଲାଞ୍ଚ। ଯଶୋଦା ଉଭା ଦୁଆରେ ଲୋ ସଜନୀ ଯଶୋଦା ଉଭା ଦୁଆରେ। ମୋ କୃଷ୍ଣ ଆସନ୍ତି ଗୋରୁ ପଛରେ ସେ, ମୋ କୃଷ୍ଣ ଆସନ୍ତି ଗୋରୁ ପଛରେ ସେ। ଚାଲୁଛନ୍ତି ଧୀରେ ଧୀରେ ଲୋ ଚାଲୁଛନ୍ତି ଧୀରେ ଧୀରେ। ବାଃ, ବଢ଼ିଆ କବିତାଟି ହେଇଛି। ଆଚ୍ଛା ପିଲାମାନେ, ଦେଖିବା ଶିକ୍ଷଣ କାର୍ଯ୍ୟ 1ରେ କ'ଣ ଦେଇଛି। ପ୍ରଶ୍ନ କ, ଲୋକଗୀତଟିରେ କଳା କାଇଁଚ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ଚୈତନ୍ୟ। ପିଲାମାନେ, ଏଇ ଯେଉଁ ବାତ୍ସଲ୍ୟ ଗୀତି ଯଶୋଦାଙ୍କର କୃଷ୍ଣ ପ୍ରତି ଯେଉଁ ବାତ୍ସଲ୍ୟ ମମତା ଅଛି ଏଠି ପ୍ରତିଫଳିତ ହେଉଛି। ତାହେଲେ ଏଇ ଯେଉଁ ଲୋକଗୀତଟି ଆମେ ଯେଉଁ ପଢ଼ିଲେ ବର୍ତ୍ତମାନ ଆମେ କ୍ଲିଅର ହେଇଗଲେ ଯେ କ'ଣ ଉତ୍ତର ହେବ? ଶ୍ରୀକୃଷ୍ଣ। କଳା କାଇଁଚ ବୋଲି ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରାଯାଇଛି। ନେକ୍ସଟ ପ୍ରଶ୍ନ, ଶ୍ରୀକୃଷ୍ଣ କ'ଣ ଖାଇବାକୁ ଭଲ ପାଉଥିଲେ? କ'ଣ ଖାଇବା ପାଇଁ ଭଲ ପାଉଥିଲେ? ସର ଲବଣୀ। ଆଚ୍ଛା। ପ୍ରଶ୍ନ ଗ, ଶ୍ରୀକୃଷ୍ଣଙ୍କ ମାଙ୍କ ନାମ କେଉଁଟି ନୁହେଁ? ଦେଖ ପିଲେ, ଶ୍ରୀକୃଷ୍ଣଙ୍କ ମାଙ୍କ ନାମ ଦେବକୀ, ଯଶୋଦା, କୈକେୟୀ। କୈକେୟୀ ନୁହେଁ, ହେଲେ କୈକେୟୀ ଆମର ଠିକ୍ ଉତ୍ତର। କେଉଁଟି ନୁହେଁ ବୋଲି କହିଛି, ତାହେଲେ ଆମର ଉତ୍ତର କ'ଣ ହେବ? କୈକେୟୀ। ପ୍ରଶ୍ନ ଘ, ଦ୍ୱାର ଦେଶରେ କିଏ ଦଣ୍ଡାୟମାନ ହୋଇଥିବା କଥା ଗୀତରେ କୁହାଯାଇଛି? ଯଶୋଦା ଉଭା ଦୁଆରେ। ଏ ଯେଉଁ ଲାଇନ୍ଟି ଲେଖା ହେଇଛି ଦେଖ, ଉଭା ମାନେ ଦଣ୍ଡାୟମାନ ହେବା, ଯଶୋଦା ଉଭା ଦୁଆରେ। ତାହେଲେ ଆମର ଉତ୍ତର କ'ଣ ହେବ? ବିଶାଖା, ରାଧା, ଯଶୋଦା। ଏ ଅପସନ୍ ଭିତରୁ ଯଶୋଦା ଆମର ଠିକ୍ ଉତ୍ତର। ନେକ୍ସଟ ଯିବା ପ୍ରଶ୍ନ ଅ, ଏହି ଲୋକଗୀତରେ କେଉଁ ରସ ପ୍ରତିଫଳିତ ହୋଇଛି? ହାସ୍ୟ, କରୁଣ୍ୟ, ବାତ୍ସଲ୍ୟ। ବାତ୍ସଲ୍ୟ ରସ। ତାହେଲେ ଉତ୍ତର କ'ଣ ହେବ ଆମର? ବାତ୍ସଲ୍ୟ। ଠିକ୍ ଅଛି। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 1 ଆମର ସରିଗଲା। ଶିକ୍ଷଣ କାର୍ଯ୍ୟ 2କୁ ଯିବା। କ'ଣ ଲେଖା ଅଛି ଦେଖିବା। ଆସ ତଳ ଲେଖା ଗୁଡ଼ିକୁ ପଢ଼ିବା ଓ ବନ୍ଧନୀରୁ ଉପଯୁକ୍ତ ଶବ୍ଦ ବାଛି କରି ଡାହାଣ ପାର୍ଶ୍ୱରେ ଥିବା ଖାଲି ଜାଗାରେ ଉତ୍ତର ଲେଖିବା। କ'ଣ କ'ଣ ଦେଇଛି ଦେଖ। ଖଜୁରୀ କୋଳି, ଚାଳ, ଛତୁ, ନଡ଼ିଆ, ମହୁମାଛି, ମନ, ବାଷ୍ପ, ତାଳ, ପଣସ। ଏଗୁଡ଼ିକୁ ଆମେ ଲେଖା ଗୁଡ଼ିକୁ ପଢ଼ିବା, ଏ ଭିତରୁ ବାଛିକିରି ଆମେ ଉତ୍ତର ଲେଖିବା। ଠିକ୍ ଅଛି। ପ୍ରଶ୍ନ କରେ କ'ଣ ଦେଇଛି? ଜୀବନ ସାରା ସେ ଖଟୁଥାଏ, ଫୁଲମାନଙ୍କୁ ସେ ଭେଟୁଥାଏ, ଅମୂଲ୍ୟ ଦରବ କରେ ତିଆରି, ଏଡ଼ିକି ମଧୁର କିଏ ତା ସରି। ତାହେଲେ କିଏ ଏଇଟା? ଦେଖ ପିଲେ, ଜୀବନ ସାରା ସିଏ ଖଟୁଛି, ଆମକୁ ଅମୂଲ୍ୟ ଦରବ ଦେଉଛି, ତାହେଲେ କିଏ? ଉତ୍ତର ହେବ ମହୁମାଛି। ଠିକ୍ ଅଛି, ଲେଖିଦେବା ମହୁମାଛି। ଖ, ଗଛରୁ ପଡ଼ିଲା ଟେକାଟିଏ, ତା ମୁଣ୍ଡରେ ଠେକାଟିଏ। ଗଛରୁ ପଡ଼ିଲା ଟେକାଟିଏ, ତା ମୁଣ୍ଡରେ ଠେକାଟିଏ। କାହା ମୁଣ୍ଡରେ ଠେକା ଅଛି ଦେଖ ଏ ଭିତରେ? ତାଳ। ତାଳର ଗୋଟେ ଟୋପି ଅଛି ଉପରେ। ତାଳ ଦେଖିଛ ତ? ତାହେଲେ ଆମର ଉତ୍ତର ହେବ ତାଳ। ପ୍ରଶ୍ନ ଗ ଦେଖ, ଏଇଠି ଅଛି ସେଇଠି ଅଛି, ସାତକିଆ ବାଡ଼ ଡେଇଁ ପଡ଼ୁଛି। ଏଇଠି ଅଛି ସେଇଠି ଅଛି, ସାତକିଆ ବାଡ଼ ଡେଇଁ ପଡ଼ୁଛି। ଦେଖ ପିଲେ, ତମ ମନ କେତେବେଳେ ତମ ପାଖରେ ରହେନି, କେତେବେଳେ କୁଆଡ଼େ
ମାନେ ଧାଇଁ ଚାଲିଯାଏ। ଏଇଠି ଅଛ କିନ୍ତୁ ତମ ମନ ଆଉ କେଉଁଠି ଯାଇକିରି ଥିବ, ଆଉ କ'ଣ କ'ଣ ସବୁ ଭାବୁଥିବ, ମନୋରାଇଜରେ ତମେ ଭାସି ବୁଲୁଥିବ। ତାହେଲେ ମନ ହେବ ଆମର ଉତ୍ତର। ଏଇଠି ଅଛି ସେଇଠି ଅଛି ସାତକିଆ ବାଡ଼ ଡେଇଁ ପଡ଼ୁଛି। ପ୍ରଶ୍ନ ଘ, ହରଡ଼ ଚଢ଼େଇ ନରଡ଼ ପକ୍ଷୀ, କେଉଁ ଚଢ଼େଇର ତିନୋଟି ଆଖି? ତିନୋଟି ଆଖି କାହାର? ନଡ଼ିଆ। ନଡ଼ିଆର ତିନୋଟି, ପଛପଟେ ଦେଖିବ ନଡ଼ିଆର ତିନୋଟି କଣା ଥାଏ, ସେ ତିନୋଟି ଆଖି ବୋଲି ଆମେ କହିବା। ତାହେଲେ ଉତ୍ତର ହେବ ଆମର ନଡ଼ିଆ। ପ୍ରଶ୍ନ ଅ, ଅମଞ୍ଜ ମଞ୍ଜା ମଞ୍ଜି ନାହିଁ ସେ ତ ଶୂନ୍ୟରୁ ଗଜା। କ'ଣ ଏଇଠି? ଅମଞ୍ଜ ମଞ୍ଜା ମଞ୍ଜି ନାହିଁ ସେ ତ ଶୂନ୍ୟରୁ ଗଜା। ଉତ୍ତର ଛତୁ। ଦେଖ, ଛତୁର ମଞ୍ଜି ନାହିଁ, ସିଏ ପାଳ, ବାଲିରେ, କାଠରେ ଏମିତି ସିଏ ନିଜେ ନିଜେ ଉଠିଥାଏ। କିଛି ଲୁଣ ପକାଇଦେବ ପାଳରେ, ତାହେଲେ ବର୍ଷା ପାଣି ପଡ଼ିଲେ ସିଏ ଅଟୋମେଟିକ୍ ଛତୁ ଉଠିଥାଏ। ନେକ୍ସଟ ଯିବା, ବରଷକ ଥରେ ଖାଏ ମୁହଁ ମାଡ଼ି ପଡ଼ିଥାଏ। ଚାଳ। ଉତ୍ତର କ'ଣ? ଚାଳ। ଚାଳ କ'ଣ ବର୍ଷେ ଯାଏଁ ସେମିତି ଥିବ, କିନ୍ତୁ ଗୋଟିଏ ବର୍ଷ ପରେ ତା'ର ଛପର କରାଯିବ। ତାହେଲେ ସେ ଯେଉଁ ପୁରୁଣା ନଡ଼ା ଯାକ ବାହାର କରି ଆମେ ନୂଆ ନଡ଼ା ପକାଇ ଚାଳ ଛପର କରୁ। ତେଣୁ ବରଷକେ ଥରେ ଛପର ହୁଏ। 6, ଗରମ ପାଇଲେ ଆକାଶ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। କ'ଣ? ବାଷ୍ପ। ବାଷ୍ପ କେମିତି ଗରମ ହେଇଗଲେ ଉପରକୁ ଉଠିଯାଏ, ଉପରକୁ ଉଠି କ'ଣ ହୁଏ? ମେଘ ସୃଷ୍ଟି କରେ। ପୁଣି ଥଣ୍ଡା ହେଇଗଲେ କ'ଣ ହୁଏ? ତଳକୁ ମେଘ ସୃଷ୍ଟି କଲେ ତଳକୁ ପଳେଇ ଆସେ। ଶୀତଳ ହେଲେ ବର୍ଷା ହୋଇ ତଳକୁ ଖସି ଆସେ। ଉତ୍ତର କ'ଣ ଲେଖିବା? ବାଷ୍ପ। ଏଠି ଆମର ଶିକ୍ଷଣ କାର୍ଯ୍ୟ 2 ସରିଯାଇଛି। ତାପରେ ଯିବା ଶିକ୍ଷଣ କାର୍ଯ୍ୟ 3। ଆସ ତଳେ ଲେଖାଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଗୁଣକୁ ବୁଝାଉଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବା। ଶିକ୍ଷକ, ଶାନ୍ତି, ସୁନା, ଦୁଃଖ, ନିରକ୍ଷରତା, ନଦୀ, ଖେଳ। ଏ ଭିତରୁ କେଉଁ ଗୁଡ଼ିକ ଆମର ଗୁଣକୁ ବୁଝାଉଛି? ଶାନ୍ତି ଗୋଟେ ଗୁଣକୁ ବୁଝାଉଛି, ଆଉ କ'ଣ? ଦୁଃଖ ଗୋଟେ ଗୁଣକୁ ବୁଝାଉଛି। ଏ ଦୁଇଟିକୁ ଆମେ ଗୋଲ ବୁଲାଇବା। ଠିକ୍ ଅଛି। ପ୍ରଶ୍ନ ଖ ଦେଖ, ଯେପରି ବାଟ ଶବ୍ଦରୁ ବାଟେଇବା, ସେହିପରି ତଳ ଶବ୍ଦ ଗୁଡ଼ିକୁ କିପରି ଲେଖିବା? କାନ କ'ଣ ହେବ? କାନେଇବା। ଡଙ୍କ ଡଙ୍କେଇବା। ମୁଣ୍ଡ କ'ଣ ହେବ? ମୁଣ୍ଡେଇବା। ଗୋଟା ଗୋଟେଇବା। ସରିଗଲା ଆମର ପ୍ରଶ୍ନ ଖ। ବର୍ତ୍ତମାନ ଯିବା ପ୍ରଶ୍ନ ଗ। ଗରେ କ'ଣ ଲେଖା ହେଇଛି? ଆଶା ଭରସା ଭଳି ଆଉ 3ଟି ଯୁଗ୍ମ ଶବ୍ଦ ଲେଖିବା। ଆଶା ଭରସା, ସେହିପରି ଆଉ 3ଟି ଯୁଗ୍ମ ଶବ୍ଦ ଆମେ ଲେଖିବା। ଆନନ୍ଦ ଉଲ୍ଲାସ, ଆଉ କ'ଣ ଲେଖିବା? ଶାନ୍ତି ଶୃଙ୍ଖଳା, ସ୍ନେହ ଆଦର। ତୁମକୁ ଆଉ କ'ଣ ଯଦି ନୂଆ ଶବ୍ଦ ଆସୁଛି ତାହେଲେ ବି ସେୟା ଲେଖିପାରିବ। ଠିକ୍ ଅଛି। ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 4। ତା ପୂର୍ବରୁ ମୁଁ କହି ରଖେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅ। ନୋଟିଫିକେସନ୍ ଅଲ୍ ବେଲ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ, ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଠିକ୍ ଅଛି। ଶିକ୍ଷଣ କାର୍ଯ୍ୟ 4। ଆସ ତଳ ଲୋକଗୀତଟିର ଛାଡ଼ି ଯାଇଥିବା ଅଂଶ ଗୁଡ଼ିକୁ ପୂରଣ କରିବା। ଏଠି ଲୋକଗୀତ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକୁ ଆମେ ଦେଖିବା, ଦେଖିକିରି ଛାଡ଼ି ଯାଇଥିବା ଅଂଶ ଗୁଡ଼ିକୁ ପୂରଣ କରିବା। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ। କ'ଣ ଲେଖିବା? ଏଇଟା ପୁରାତନ ଆଉ ସୁନ୍ଦର ଲୋକଗୀତଟି, ତୁମେ ଜାଣିଥିବ। ସଙ୍ଗେ ଘେନି ସଜବାଜ। କ'ଣ ଲେଖିବା? ସଙ୍ଗେ ଘେନି ସଜବାଜ। ଖଟି ଦେଖ, ରାଶିରୁ ଛାଡ଼ିଲା ଚୋପା, ମୋନାନୀ ପାଦରେ ଡ୍ୟାସ୍ ଲୋ, ମଥାରେ ଡ୍ୟାସ୍ ଟୋପା। କ'ଣ ହେବ? ମୋନାନୀ ପାଦରେ
ସରୁ ଅଳତା ଲୋ ମଥାରେ ସିନ୍ଦୁର ଟୋପା। ହେଇଗଲା? ଲେଖିଦେଲ? ଥ୍ୟାଙ୍କ ୟୁ। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କମେଣ୍ଟ ଓ ସେୟାର କରିବା ପାଇଁ ଆଦୌ ଭୁଲିବନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖକୁ ଆସିବି। ଟିଲ୍ ଦେନ୍ ବାଏ ବାଏ, କିପ୍ ଲର୍ଣ୍ଣିଂ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।